ମୁଇଁ ଅମିତ ମନ୍ଦୋଦରୀ ସମସ୍ତଙ୍କେ ମୋର ଜୁହାର ଆଉ ସମସ୍ତଙ୍କେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ରଡ଼କାଷ୍ଟରେ। ଆଜିର ଭିଡ଼ିଓଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେ, ବହୁତ ସ୍ପେଶିଆଲ ଭିଡ଼ିଓ ହେ। ଆଜିର ଭିଡ଼ିଓ ଥ୍ରୁରୁ ମୁଇଁ ଆପଣଙ୍କ ସାଙ୍ଗେ ଗୋଟେ ଅପରଚ୍ୟୁନିଟି ସେୟାର କରୁଛେ। 10 ବର୍ଷରୁ ବି ବେଶୀ ଟାଇମ୍ରୁ ମୁଇଁ ହସ୍ପିଟାଲିଟି ସର୍ଭିସ୍ ଇଭେଣ୍ଟ ଇଣ୍ଡଷ୍ଟ୍ରିର ପାର୍ଟ ଅଛେ। ବହୁତ ସାରା ସକ୍ସେସଫୁଲ୍ ଇଭେଣ୍ଟସ ପାର୍ଟ ହେବାର ମୌକା ମିଳିଛି। ଆପଣଙ୍କ ଲାଗି ଅପରଚ୍ୟୁନିଟିଟା ଆଣୁଛି କି ଆପଣମାନେ ବି ସକ୍ସେସଫୁଲି ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ୱାର୍କ କରିପାରିବେ। ଇଣ୍ଡଷ୍ଟ୍ରିରେ ବହୁତ ସାରା ଏକ୍ସାଇଟମେଣ୍ଟ ଅଛେ, କେରିୟରକେ ବନାବାର ଲାଗି ଭଲ ପସିବିଲିଟିଜ୍ ଅଛି, ଭଲ ପଇସା ତ କମେଇ ପାରିବେ, ତାର ସାଙ୍ଗେ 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 ଭଲ ନଲେଜ ଭଲ ଏଜୁକେସନ୍ ବି ଇଣ୍ଡଷ୍ଟ୍ରିରୁ ନେଇପାରିବେ, ନିଜର ଲାଇଫକେ ହ୍ୟାପି ଆଉ ସକ୍ସେସଫୁଲ୍ ବନାବାର ଲାଗି। ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍, ନୂଆ ଏଇ ଭିଡ଼ିଓକେ ଦେଖୁଛନ୍, ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଉ, ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେଉ, ଆଉ ଏଇ ଭିଡ଼ିଓଟା ଆଗେ ବି ଲୋକମାନଙ୍କ ସାଙ୍ଗେ ସେୟାର କରୁ। ଏଇ ଅପରଚ୍ୟୁନିଟିଟା ଏ ସେୟାର ଥ୍ରୁରୁ ଲୋକମାନଙ୍କୁ ଆପଣ ସେୟାର କରିପାରିବେ, ଜଣଙ୍କ ଲାଇଫରେ ପଜିଟିଭ୍ ଚେଞ୍ଜେସ୍ ଆସିପାରିବା। ଦେଖନ୍ତୁ ଭିଡ଼ିଓକେ। ମୁଇଁ ଅମିତ ମନ୍ଦୋଦରୀ ଆଜିର ଭିଡ଼ିଓରେ ସ୍ୱାଗତ କରୁଛେ ସମସ୍ତଙ୍କେ। ଭିଡ଼ିଓକେ ଦେଖିକରି ଜାଣିଥିବେ କି ଆଜିର ଭିଡ଼ିଓଟା ଗୋଟେ ଅପରଚ୍ୟୁନିଟି ଭିଡ଼ିଓ ହେ, ମୁଇଁ ଅପରଚ୍ୟୁନିଟି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଇଭେଣ୍ଟସ୍ ଆମମାନଙ୍କ ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେମୋରିଜ୍ ଦିଶି, ଯାହାକି ଆମେ ଗୋଟେ ସବୁବେଳେ ମେମୋରେବୁଲ୍ ବନାବାର ଲାଗି ଚାହେଁସୁଁ, ସକ୍ସେସଫୁଲ୍ ବନାବାର ଲାଗି ଚାହେଁସୁଁ। ଲାଷ୍ଟ 10 ଇୟର୍ସରୁ ମୁଇଁ ହସ୍ପିଟାଲ ସର୍ଭିସ୍ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ୱାର୍କିଂ ଅଛେ। ଇଣ୍ଡଷ୍ଟ୍ରିରୁ ବହୁତ କିଛି ଏକ୍ସାଇଟମେଣ୍ଟ, ବହୁତ କିଛି ନଲେଜ୍ ଆଉ ବହୁତ କିଛି ଅପରଚ୍ୟୁନିଟି ମିଳିଲା, ଯେନ୍ଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଇଣ୍ଡଷ୍ଟ୍ରିରେ ଆପଣମାନେ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ, ୱାର୍କିଂ ଏକ୍ସପିରିଏନ୍ସ ନେଇପାରିବେ, ବହୁତ ସାରା ଏକ୍ସାଇଟମେଣ୍ଟ, ବହୁତ ସାରା ନଲେଜ, ବହୁତ ସାରା ହ୍ୟାପିନେସ୍ ନେଇପାରିବେ। ଆପଣମାନେ ଲୋକମାନଙ୍କ ସକ୍ସେସଫୁଲ୍ ଇଭେଣ୍ଟସ୍କେ ସକ୍ସେସଫୁଲ୍ ବନାବାର ଲାଗି ଗୋଟେ ପାର୍ଟ ହେଇପାରିବେ। ଆମେ ସର୍ଭ କରୁଛୁ ଲୋକାଲି, ଡୋମେଷ୍ଟିକଲି ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପାନୀ VVIP, ସ୍ପୋର୍ଟସ ପର୍ସନ, ବଲିଉଡ଼ ସେଲିବ୍ରିଟିଜ୍ ଓ ବିଜନେସ୍ ପର୍ସନ୍ସକେ ଆମେ ଡିଲ୍ କରୁଛୁ। ବହୁତ ହାୟର ଲେଭେଲର ଇଭେଣ୍ଟସ୍ ପାର୍ଟିଜ୍ ଯେଉଁଥିରେ ଆପଣ ଅପରଚ୍ୟୁନିଟି ଥ୍ରୁରୁ ପାଇପାରିବେ କାମ କରିବାର ଲାଗି। ଇଣ୍ଡଷ୍ଟ୍ରିଟା ଗ୍ଲୋବାଲି ଆଉ ଇଣ୍ଡିଆରେ ବହୁତ ସକ୍ସେସଫୁଲି ଗ୍ରୋ କରୁଛେ, ବିଲିୟନ୍ସର ବିଜନେସ୍ କରୁଛେ। ତ ଇଣ୍ଡଷ୍ଟ୍ରିରେ ୱାର୍କ କରିବାର ଲାଗି ଇଣ୍ଡଷ୍ଟ୍ରି ନଲେଜ ଇମ୍ପୋର୍ଟାଣ୍ଟ ହେ। ତ ମୋର ଥ୍ରୁରୁ ସେ ବେନିଫିଟ୍ଟା ଆମେ ଆପଣଙ୍କ ସାଙ୍ଗେ ଫ୍ରି କରୁଛେ, ଫ୍ରି ଅଫ୍ କଷ୍ଟ। ମୁଇଁ ଆପଣଙ୍କ ସାଙ୍ଗେ ପୁରା ପ୍ରପର୍ ନଲେଜ ଆଣ୍ଡ ଟ୍ରେନିଂ ଇଣ୍ଡଷ୍ଟ୍ରିରେ ୱାର୍କ କରିବାର ଲାଗି ମୁଇଁ ଆପଣଙ୍କୁ ଦେବି ଆମର ପ୍ଲାଟଫର୍ମ ଥ୍ରୁରୁ। ତ ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍, ଯିଏ ବି ତାର ଲାଗି ବେସିକ୍ କ୍ରାଇଟେରିଆ କି ୱାର୍କିଂ ଏଜ୍ ଗ୍ରୁପ୍ ରହିବାର କଥା 18+, ଆଉ 18+ ଅଛନ୍ ତ କାମ କରିବାର ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍, ଆପଣଙ୍କୁ ଲାଗୁଛେ କି ଇଣ୍ଡଷ୍ଟ୍ରି ସୁଟେବୁଲ୍ ହେ, ଇଣ୍ଡଷ୍ଟ୍ରିରେ କାମ କରିକରି ବଢ଼ିଆ କେରିୟରକେ ଆପଣ ବନେଇ ପାରିବେ, ତ ଆପଣଙ୍କୁ ସପୋର୍ଟ କରିବାର ଲାଗି ମୁଇଁ ସବୁବେଳେ ଆପଣଙ୍କୁ ସାଙ୍ଗେ ଅଛେ। ତ ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍, ଆମକୁ ଡାଇରେକ୍ଟଲି କଲ୍ ୟା ମେସେଜ୍ କରିପାରିବେ ଇଣ୍ଡଷ୍ଟ୍ରିର ଡିଟେଲ୍ ଇନ୍ଫର୍ମେସନ୍ ୱାର୍କ ବିଷୟରେ ଜାଣିବାର ଲାଗି। ଆଉ ମୋର ଭିଡ଼ିଓସ୍ କେନ୍ତା ହିଁ ଦେଖୁଥାଉ, ମୋର ସବୁ ଭିୟର୍ସକେ ଯିଏ ଭିଡ଼ିଓ ଦେଖୁଛ, ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ।